ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଈଶ୍ୱରଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଚାଲନ୍ତୁ ଦେଖନ୍ତୁ, ଆଜି ସେପ୍ଟୋପିନରେ କ'ଣ କ'ଣ ଭିଡ଼ିଓ ଅଛି। ପ୍ଲିଜ୍ ଦୟାକରି କହୁଛି, ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କର ଛୋଟିଆ ଲାଇକ୍ଟେ ନିଶ୍ଚିତ ଭାବରେ କରିଦେବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସ୍କିପ୍ କରିବେନି, ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ଆଜି ସେପ୍ଟୋପିନରେ କ'ଣ ରହିଛି ଦେଖିବା। ଏମିତି ଭାବରେ ଗୁଡ଼ ଡବା ଦେଖିବେ ଆମ ଘରକୁ ଆସିଯାଇଥିବ। ଯଦି ଗୁଡ଼ ଡବା ଯଦି ନଥିବ, ଯଦି ଫୁଡ଼୍ କଣ୍ଟେନର ଆପଣ ମଗାଉଥିବେ, ତାହେଲେ ଏମିତି ଡବା ନିଶ୍ଚିତ ଭାବରେ ମିଳିଯିବ। ଯଦି ଆପଣଙ୍କ ପାଖରେ କିଛି ନଥିବ, ଅଲଗା କୌଣସି ଡବା ଏମିତି ଭାବରେ ବି କାଟିକି ନେଇପାରିବେ। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଡବା ନେଇଯାଇଛି, ଯେଉଁଟାକି ଗୁଡ଼ ଡବା। ଆଉ ଏଇଟା ୟୁଜ୍ ହେଉନି। ୟା ଭିତରେ ମୁଁ ଏଇଟା କ'ଣ କରୁଛି, ଆପଣମାନେ ଦେଖନ୍ତୁ। ପଛପଟ ଉଲଟେଇ ଦେବେ, ଆପଣଙ୍କର ମନପସନ୍ଦର ଗୋଟେ ଡିଜାଇନ୍ କରିବେ, ଯେମିତି ଭାବରେ ଆପଣଙ୍କୁ ଇଚ୍ଛା ହେବ। ମୁଁ ଏଇଠି ଗୋଟେ ଫୁଲ ଡିଜାଇନ୍ କରିଦେଇଛି। ଆପଣ ଯଦି ଚାହିଁବେ, ଲକ୍ଷ୍ମୀପାଦ ଡିଜାଇନ୍ କରିପାରିବେ, ପଦ୍ମ ଫୁଲ ଡିଜାଇନ୍ କରିପାରିବେ। ଯେମିତି ଭାବରେ ଆପଣଙ୍କୁ ସୁନ୍ଦର ସୁନ୍ଦର ଡିଜାଇନ୍ ଆସୁଛି, ୱାର୍ଲି ପେଣ୍ଟିଂ କରିପାରିବେ। ସବୁ ପ୍ରକାର ଡିଜାଇନ୍ ଆପଣ ସ୍କେଚ୍ରେ କରିଦେବେ, ହଉ ପେନସିଲ୍ରେ ହଉ କରିଦେବେ। ମୁଁ ଏଇଠି ସ୍କେଚ୍ରେ କରିଦେଇଛି। ଏମିତି ଭାବରେ ଡିଜାଇନ୍ କରିଦେବେ। ଡିଜାଇନ୍ କରିକି କ'ଣ କରିବେ? ଏମିତି ଭାବରେ ସବୁ ଡିଜାଇନକୁ ଆପଣ ତା ଭିତରେ କରିଦେଇ ସାରିଲା ପରେ ଆପଣ କ'ଣ କରିବେ? ୟା ଉପରେ ସେପ୍ଟୋପିନ୍ର ୟୁଜ୍ କରିବା। ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଆଉ ସୁନ୍ଦର ଲାଗିବ ଆପଣଙ୍କୁ ଏ ଭିଡ଼ିଓଟି। ଆମେ ଘରେ ଭିତରେ ବସିକି ସେପ୍ଟୋପିନ୍ରେ କ'ଣ କ'ଣ ସବୁ କରିଦେବା ଯେ ମାନେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ମୁଁ ଜାଣିନି ଆପଣଙ୍କୁ କେତେ ଭଲ ଲାଗିବ, କିନ୍ତୁ ଦେଖନ୍ତୁ, ମୋର ଗୋଟେ ଛୋଟ ପ୍ରୟାସ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା ଅଛି। ତାପରେ ମୁଁ ଏଇଠି ଗୋଟେ କ୍ୟାଣ୍ଡେଲ୍ ନେଇଯାଇଛି। ଆପଣ କ୍ୟାଣ୍ଡେଲ୍ ହଉ, ଦୀପ ହଉ, ଆପଣଙ୍କ ପାଖରେ ଯେମିତି ଭାବରେ ସୁବିଧା, ନିଆଁର ସୁବିଧା ଥିବ, ଆପଣ ସେଇଟା ୟୁଜ୍ କରିପାରିବେ। ତାପରେ କ'ଣ କରୁଛି, ଗୋଟେ ବଡ଼ ସେପ୍ଟୋପିନ୍ ନେଇଯିବେ। ଛୋଟ ସେପ୍ଟୋପିନ୍ ନେବେନି, କାହିଁକିନା ଛୋଟ ସେପ୍ଟୋପିନ୍ରେ ହାତର ପୋଡ଼ିଯିବାର ଚାନ୍ସ ଅଛି। ଆପଣ ଏଠି ଦେଖନ୍ତୁ, ସେପ୍ଟୋପିନ୍ ଗୋଟେ ବଡ଼ଟେ ନେଇଯିବେ। ବଡ଼ଟା ନେଇଯାଇକି କ'ଣ କରିବେ? ତାକୁ ଖୋଲିକି ତାର ଯେଉଁ ଅଗଟାକୁ ଗରମ କରିବେ। ଆପଣ ଯେଉଁ ଡିଜାଇନ୍ ୟା ଦେହରେ ବନେଇଛନ୍ତି, ଆପଣ ସେପ୍ଟୋପିନ୍କୁ ଗରମ କରିଦେବେ। ଗରମ କରିକି ସେ ଡିଜାଇନ୍ ଉପରେ ଆପଣ କ'ଣ କରିବେ? ତାକୁ ଭଲ ଭାବରେ ତରଳେଇ ଦେବେ। ମାନେ ସେ ଡିଜାଇନଟାର ଯେମିତି ଯେଉଁ ଯେଉଁ ଡିଜାଇନ୍ ଆପଣ କରିଥିବେ, ଯଦି ଲକ୍ଷ୍ମୀପାଦ କରିଥିବେ, ଯଦି ପଦ୍ମଫୁଲ କରିଥିବେ, ଆପଣଙ୍କୁ ଯେମିତି ଭାବରେ ଡିଜାଇନ୍ ଆସିବ, ଆପଣ ଯେଉଁଟା କରିଥିବେ, ଆପଣ ତାକୁ କ'ଣ କରିବେ? ଏମିତି ଭାବରେ ଫୋଡ଼ିବେ ସବୁ ଗରମ କରିକି। ତା ଉପରେ ଉପରେ ପୁରା ଫୋଡ଼ିବେ। ଯେଉଁ ଯେଉଁ ସ୍କେଚ୍ରେ ଯେଉଁ ଡିଜାଇନ୍ ଆପଣ କରିଥିବେ, ସେଇ ଗାର ଉପରେ ଆପଣ ଫୋଡ଼ିବେ। ଏମିତି ଭାବରେ ଛୋଟ ଛୋଟ ହେକ୍ ଆମେ ଘରେ ବସିକି କରିପାରିବା। ଏ ଡବାଟା ଫିଙ୍ଗି ଦେଇଥାନ୍ତେ, ଫିର୍ ବି ଗୋଟେ ନୂଆ ଡିଜାଇନ୍ ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ପୁରା ମାନେ ଯେଉଁଟା କହନ୍ତି ସାଧାରଣ କ୍ଷେତ୍ରରେ ଦେଶୀ ଯୋଗାଡ଼। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଆପଣ ସବୁ ଡିଜାଇନ୍ ଉପରେ ଆପଣ ଏମିତି ସେପ୍ଟୋପିନ୍ରେ ସବୁ ଫୋଡ଼ିଦେବେ। ଏକୁ ଆମେ କ'ଣ କ'ଣ କରିବା ନା କ'ଣ କରୁଛି, ଆପଣମାନେ ଦେଖନ୍ତୁ ଆଉ ଖୁସି ହେବେ ନିଶ୍ଚିତ ଭାବରେ ଆଶା ଅଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଛୋଟ ସବସ୍କ୍ରାଇବ୍ଟେ କରିଦେବେ ଆଉ ଆପଣଙ୍କର ଛୋଟିଆ ଲାଇକ୍ଟେ କରିଦେବେ। ତାପରେ ଏମିତି ସବୁ ଡିଜାଇନ୍ ଉପରେ ଆପଣ ଫୋଡ଼ିଦେବେ ସେ ସେପ୍ଟୋପିନ୍ର ଗରମ କରିକି। ଏମିତି ସବୁ ଡିଜାଇନ୍ କି ଆପଣ ଏମିତି ଭାବରେ ହୋଲ୍ କରିଦେଇ ସାରିଲା ପରେ ସବୁ ଯାକ ହୋଲ୍ କରିଦେବେ। ହୋଲ୍ କରିକି ଯେଉଁ ଯେଉଁ ଡିଜାଇନ୍ ଆପଣ ଚାହିଁଥିବେ, ଯଦି ଫୁଲ୍ କରିବାକୁ ଚାହିଁବେ ବି ଫୁଲ୍ କରିପାରିବେ। ମୁଁ ଏମିତି ସାଧାରଣ କ୍ଷେତ୍ରରେ ଆପଣଙ୍କୁ ଦେଖାଇବା ପାଇଁ ଏମିତି କରିଦେଲି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଏକୁ ଆମେ କ'ଣ କରିବା? ଯଦି ଆପଣଙ୍କ ପାଖରେ ପିଠଉ ଥିବ, ଯେଉଁଟାକି ଆମର ଝୁଟି ପକାଇବା, ଆମେ ତା ଭିତରେ ରଖିକି ବି ଆପଣ ଝୁଟି ଭଳିଆ ଏମିତି ଷ୍ଟାଣ୍ଡ ମାନେ ଷ୍ଟାମ୍ପ ଭଳିଆ ବାଡ଼େଇ ପାରିବେ। ଯଦି ଆପଣଙ୍କ ପାଖରେ ସ୍ଲାବ୍ ବ୍ଲାକ୍ ଥିବ, ମୁଁ ଏଇଟା ବ୍ଲାକ୍ ଦେଖେଇବା ପାଇଁ ଆପଣମାନଙ୍କୁ ଗୋଟେ ବ୍ଲାକ୍ ସ୍ଲାବ୍ ଉପରେ କରୁଛି, ଗୋଟେ ଟେବୁଲ୍ ଉପରେ। ଯଦି ଆପଣଙ୍କ ପାଖରେ ଯଦି ଅଲଗା କିଛି ଥିବ, ଯେଉଁଟାକି ସୁନ୍ଦର ଦେଖାହେବା ପାଇଁ, ଆପଣ ସେଇଠି କରିପାରିବେ। ମୁଁ ଏଇଠି ଏଇ ଡିଜାଇନଟାକୁ ରଖିଦେଇଛି ଆଉ ତା ଦେହରେ କିଛି ଧଳା ମୁର୍ଜ ଥିଲା, ଯେଉଁଟାକି ଆପଣ ତା ଭିତରେ ରଖିଦେବେ। ରଖିଦେଇକି ଆପଣ କ'ଣ କରିବେ? ଆମେ ଯେମିତି ଷ୍ଟାମ୍ପ ବାଡ଼ାନ୍ତି, ସେମିତି ଭାବରେ ଆପଣ କ'ଣ କରିବେ? ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ। ମୋର ଏଇଟା ମାନେ ଡିଜାଇନଟା ଭଲିକି କ୍ଲିଅର ଦେଖା ହେଉନି। ଆପଣ ଚାହିଁ ଟିକେ ଭଲ ଭାବରେ କରିଦେବେ, ଯେଉଁଟାକି ଏମିତି ଭାବରେ ସୁନ୍ଦର କରିକି ଆପଣ ଦୁଆର ମୁହଁରେ ଯେଉଁ ସକାଳୁ ମୁର୍ଜ ପକାଉଛନ୍ତି, ଜଲ୍ଦି ଜଲ୍ଦି ସେ ମୁର୍ଜ ଅଧିକା ରଖିଦେବେ, ଭଲ ଭାବରେ ପଡ଼ିବ। ମୁଁ ଏଇଟା ଅଳ୍ପ ମୁର୍ଜ ନେଇଛି ବୋଲି ଛାଡ଼ି ଛାଡ଼ିକା ରହିଛି। ନହେଲେ ଏମିତି ଭାବରେ ସକାଳୁ ଯଦି ଦୁଆର ମୁହଁରେ ଲକ୍ଷ୍ମୀପାଦ କରୁଥିବେ, ଏମିତି ରଖିଦେବେ କରିକି ଦୁଇଟା ଷ୍ଟାମ୍ପକୁ ଏମିତି ବାଡ଼େଇ ଦେବେ। ଯଦି ଭିଡ଼ିଓଟି ଆପଣଙ୍କର ୟୁଜଫୁଲ୍ ହେଇଥିବ, ଗୋଟେ ଛୋଟ ଲାଇକ୍ କରିଦେବେ। Thank you. ତାପର ଟିପ୍ସଟି, ଆମେ ଯେଉଁ ମହମ ଲଗେଇଥିଲେ, ଦେଖନ୍ତୁ, ମହମ ଯେତେବେଳେ ଆମେ ଲଗେଇ ଦେଇଥାନ୍ତି, ତା ଦେହରେ ଗୋଟେ ମୋଟା ଭାବରେ ରହିଯାଇଥିବ, ଜମା ଛାଡ଼ିବନି। ନଖରେ କଲେ ନଖ ଫାଟିଯିବ କି କା ଦେହରେ ଗୋଟେ କୁରିବା ପାଇଁ ପଡ଼େ। କୁରିବେ ଯଦି କୁରିବେ, ଯଦି ନ କୁରିବେ ବି ତା ଦେହରେ ବି ଥିବ। କୁରି ଦେଇ ସାରିଲା ପରେ ବି ଗୋଟେ ମୋଟା ପର ଥିବ। ଆପଣ କ'ଣ କରିବେ? ଫୁଟନ୍ତା ଗରମ ପାଣି ପୁରା ନେଇଯିବେ। ନେଇଯାଇକି କିଛି ସମୟ, 2 ମିନିଟ୍ କି ଗୋଟେ ସେକେଣ୍ଡ ଛାଡ଼ିଦେବେ, ସେ ପୁରା ତରଳେଇ ଦେବ। ତାପରେ ଗୋଟେ କପଡ଼ା ନେଇକି ପୁରା ଘଷିଦେବେ। ଦେଖିବେ, ସୁନ୍ଦର ଭାବରେ ପୁରା କ୍ଲିନ୍ ହେଇଯିବ ଆଉ ଆପଣଙ୍କୁ ପରିଶାନ ହେବାକୁ ପଡ଼ିବନି। ଚୁଟକିରେ ଏ କାମଟି ସମାଧାନ ହେଇଯିବ ଆପଣଙ୍କର। ଯଦି ୟୁଜଫୁଲ୍ ଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତାପର ଟିପ୍ସଟି ଦେଖିବା। ତାପର ଟିପ୍ସଟି ଦେଖିବା ଆମେ କ'ଣ, ଏମିତି ଚାହା ହଉ, କ୍ଷୀର ହଉ କି ଆଉ ମାନେ ଯେଉଁଟା ଗରମ ହେଇକି ଯେଉଁଟା ବହୁତ ଲାଗିଯାଇଥିବ, ଯେଉଁଟା ଛାଡ଼ିବନି, ଆପଣ କ'ଣ କରିଥିବେ, ଆପଣ ପାଖରେ ତାର ଜାଲି ଯଦି ଥିବ ତ ସେଇଟା ନିଶ୍ଚିତ ଭାବରେ ୟୁଜ୍ କରିବେ। ଯଦି ଇନ୍ କେସ୍ ତାର ଜାଲି ନଥିବ କି କୌଣସି କାରଣରୁ ସେଇଟା ପୁରା ଖରାପ ହେଇଯାଇଥିବ, ଆପଣ କେତେ ଘଷିବେ? ଆଉ ଏମିତି ଯଦି ମାନେ ଯେଉଁ ସ୍କଚ୍ ବ୍ରାଇଟ୍ଟା ପୁରା ପତଳା ବି ହେଇଯାଇଥିବ, ଆପଣ ସେ କ୍ଷେତ୍ରରେ କ'ଣ କରିବେ ନା ଗୋଟେ ଛୋଟିଆ ସୁନ୍ଦର ହେକ୍ଟେ କରିବେ। ଦେଖିବେ, ଗୋଟେ ସେଫ୍ଟୋପିନ୍ ନେଇଯିବେ। ଗୋଟିଏ ସେଫ୍ଟୋପିନ୍ ନେବେନି, ଛୋଟ ଛୋଟ ସେଫ୍ଟୋପିନ୍ 5-10ଟା ନେଇଯିବେ। ନେଇଯାଇକି ଆପଣ କ'ଣ କରିବେ, ଦେଖନ୍ତୁ, ଏଠି କ'ଣ କରିବେ, ସେଫ୍ଟୋପିନ୍ଟି ନେଇଯିବେ। ମୁଁ ଏଠି କେମିତି କରିଛି, ଆପଣ ଏମିତିଆ ଛୋଟ ହେକ୍ଟେ ଆପଣଙ୍କୁ ଭାବୁଛି, ଆଶା କରୁଛି ନିଶ୍ଚିତ ଭାବରେ ୟୁଜଫୁଲ୍ ହେବ। ଆପଣ ଏମିତି ସେଫ୍ଟୋପିନ୍ ନେଇଯିବେ। ସବୁ ସେ ସ୍କଚ୍ ବ୍ରାଇଟ୍ର ଯେଉଁଟାରେ ଆମେ ମାଜନ୍ତି, ତା ଦେହରେ ଆମେ ସବୁ ଏମିତି କରିକି ହୁକ୍ କରିଦେବା, ସବୁ ଯାକ ପିନ୍ ଅପ୍ କରିଦେବା। ଦେଖନ୍ତୁ, ଏମିତି ପାଞ୍ଚଟା ଛଅଟା ଖଣ୍ଡ ପିନ୍ ଅପ୍ କରିଦେବେ, ଯେଉଁଟାକି ଆମକୁ ଧରିକି ବାସନର ଯେଉଁ ରଗଡ଼ିବା ପାଇଁ ପୁରା ଇଜି ହେବ। ଦେଖନ୍ତୁ, ତାପରେ କ'ଣ କରିବେ, ଏମିତି ନେଇଯିବେ। ନେଇଯାଇକି ଯେଉଁ ଶୁଖି ଯାଇଥିବ ଆଉ ରଗଡ଼ିବା ପାଇଁ ଆଉ ସେଇଟା କ'ଣ, ସେଇଟା ପୁରା ନରମ ହେଇଯାଇଥିବ ନା, ବେଶୀ ଭଲ ଭାବରେ ଛାଡ଼ିବନି। ଟିକେ ତାକୁ ଗୋଟେ ରଗଡ଼ିଲା ଭଳିଆ ଗୋଟେ ଜିନିଷ ଦରକାର ହେଇଥିବ। ଆପଣ କ'ଣ କରିବେ, ପିନ୍ ମାତ୍ର 2 ଟଙ୍କା 5 ଟଙ୍କା ପିନ୍ଟା ସାଙ୍ଗେ ସାଙ୍ଗେ ଲଗେଇଦେବେ। ଏଭଳିଆ ଚାରି ପାଞ୍ଚଟା ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। କ୍ଷୀର ରଗଡ଼ା ହେଇଥାଉ କି କୌଣସି ତାୱା ବି ରଗଡ଼ା ହେଇଥାଉ, ଆପଣ ଏମିତି ତା ସବୁ ପିନ୍ ଅପ୍ କରିକି ସବୁ ଯାକ ରଗଡ଼ା ରଗଡ଼ି ଜିନିଷ କରିଦେବେ। ଆଉ ଯଦି ତାର ସବୁ କଳା ଦାଗ ସବୁ ଥିବ, ତାଟିଆ ହଉ କି ସସ୍ପେନ୍ ହଉ, ଆମେ ଏମିତି ଚାହା କଲାବେଳେ ଥିବ, ସବୁ ତାକୁ ତା ଭିତରେ ପୂରେଇକି ଏମିତି ବି ସଫା କରିପାରିବେ। ଛୋଟିଆ ହେକ୍ଟେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏମିତି ଭାବରେ ସବୁ ବାସନକୁ ଆପଣ ଧୋଇପାରିବେ। ଛୋଟିଆ ହେକ୍ଟେ, ପ୍ଲିଜ୍ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କାମ ଦେବ ବୋଲି ମୁଁ ଆଶା କରୁଛି। ତାପରେ ଏମିତି ତାଟିଆ ବି ଯଦି ସବୁ ଥିବ, ଦେଖିବେ ବହୁତ ଦିନ ୟୁଜ୍ କଲା ପରେ ସବୁ ଜଏଣ୍ଟ ଜାଗା ଗୁଡ଼ା ସବୁ କଳା ହେଇକି ଥିବ, ଆପଣ ସେପ୍ଟୋପିନ୍ ଦେଇକି ବି ଆପଣ ଏକୁ ୟୁଜ୍ କରିପାରିବେ। ସେପ୍ଟୋପିନ୍ରେ କୁରି ଦେବେ, ସବୁ ଜାଗା ଗୁଡ଼ା ଆପଣଙ୍କର ସଫା ହେଇଯିବ। ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାମ ଦେବ। ତାପରେ ଟିପ୍ସଟି ଆମେ ଆଲୋଚନା କରିବା। ତାପର ଟିପ୍ସଟି ସେଇ ସେପ୍ଟୋପିନ୍କି ନେଇକି। ଦେଖନ୍ତୁ, ସେପ୍ଟୋପିନ୍ ଆମେ ଯେତେବେଳେ ପିନ୍ ଅପ୍ କରନ୍ତି ଶାଢ଼ୀରେ, ଦେଖିବେ ଶାଢ଼ୀ ଫୁଟେଇକି, ବ୍ଲାଉଜ୍ ଫୁଟେଇକି ସେପ୍ଟୋପିନ୍ ଏପଟରୁ ସେପଟକୁ ବାହାରିଯାଏ, ଯେଉଁଟାକି ଆମକୁ ବହୁତ ମାନେ ଅସୁବିଧାରେ ପକେଇଥାଏ। ବେଳେବେଳେ ବାହାରେନି, ପୁରା ସେପ୍ଟୋପିନ୍ଟା ପୁରା ଏମିତି ଭାବରେ ପଶି ଯାଇଥିବ ଯେ ଏପଟରୁ ଯାଇକି ସେପଟ ପର୍ଯ୍ୟନ୍ତ, ଯେଉଁଟାକି ବ୍ଲାଉଜ୍ ବି ଚିରିଯାଏ, ଶାଢ଼ୀ ବି ପୁରା ଖରାପ ହେଇଯାଏ। ଏମିତି ଭାବରେ ଏମିତି କ୍ଷେତ୍ରରେ ଆମେ କ'ଣ କରିବା ନା ସେପ୍ଟୋପିନ୍ଟାକୁ ନେଇଯିବା। ନେଇଯାଇକି ଆପଣ ଗୋଟେ କାଗଜ ବି ଚାରି ପରସ୍ତ କରିକି ଛୋଟ କାଗଜ ବି ନେଇପାରିବେ। ସୋଲ ଯଦି ଥିବ, ସୋଲ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ଏମିତି ଭାବରେ ମାଳି, ଯେଉଁଟାକି ହାରର ମାଳି ଯଦି ବଳି ଯାଇଥିବ ବା ଯେଉଁଟା ମୋତି କହନ୍ତି, ଆପଣଙ୍କ ପାଖରେ ଏମିତି ଯଦି ମୋତି ଥିବ, ଆପଣ ୟୁଜ୍ କରିପାରିବେ। ନହେଲେ ଯଦି କୌଣସି ଭାବରେ କାରଣରୁ ଏମିତି ମାଳିଟେ ଥିବ, ଆପଣ ଏଇଟାରେ ପୂରେଇ ଦେବେ। ପିନ୍ ଅପ୍ କରିକି ପୂରେଇ ଦେଇକି ଆପଣ କ'ଣ କରିବେ ନା ବ୍ଲାଉଜରେ ଏମିତି ଦେଇଦେବେ। ଏମିତି ଭାବରେ ଦେଇଦେବେ ବ୍ଲାଉଜ ଆଉ ଶାଢ଼ୀ ଯେକୌଣସି ଜାଗାରେ ଆପଣ ପିନ୍ ଲଗାଉଥିବେ, ଏମିତି ଭାବରେ ଗୋଟେ ଗୋଟେ ମାଳି ଦେଇକି ଲଗାଇବେ ଆଉ ଏପଟରୁ ସେପଟ ହେଇକି ଯିବନି। ବ୍ଲାଉଜ, ଶାଢ଼ୀ ଆପଣଙ୍କର କୌଣସି ଭାବରେ କ୍ଷତି କରିବନି। ସବୁ କ୍ଷେତ୍ରରେ ଏଇ ମାଳି ଯଦି ଦେବେ, ଆପଣ ନିଶ୍ଚିତ ଭାବରେ ବହୁତ ଉପକାର ପାଇବେ। ଆଉ କାଗଜ ଫାଗଜ ହେଲେ କୌଣସି କେତେବେଳେ କେତେବେଳେ ବାହାରିଯାଏ, ଛିଡ଼ିକି କାଗଜ ପଡ଼ିଯାଏ, ଏମିତି ମାଳି ଆପଣ ୟୁଜ୍ କରିବେ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ କାମ ଦେବ। ଏମିତିଆ ସୁନ୍ଦର ଭିଡ଼ିଓ ଦେଖିଛନ୍ତି।